ନମସ୍କାର। ନକଲି ଟଙ୍କା ଛାପୁଛନ୍ତି ମାଓବାଦୀ। ଛତିଶଗଡ଼ ସୁକମାରେ ନକ୍ସଲ ବିରୋଧୀ ଅଭିଯାନ ଭିତରେ ପ୍ରଥମ ଥର ପାଇଁ ମାଓବାଦୀଙ୍କ ଠାରୁ ମିଳିଛି ଟଙ୍କା ଛାପା ଉପକରଣ। ଏଥିସହ ଜବତ ହୋଇଛି 50, 100, 200 ଓ 500 ଟଙ୍କା ନକଲି ନୋଟ୍ର ନମୁନା। ଏନେଇ ସୂଚନା ଦେଇଛି ସୁକମା ପୋଲିସ। ଟଙ୍କା ଅଭାବରେ ମାଓବାଦୀମାନେ ନକଲି ନୋଟ୍ ବ୍ୟବହାର କରୁଥିବା ଜଣାପଡ଼ିଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ତଥା କିସ୍କୁ ବଡ଼ ଝଟକା ଦେଇଛି କେନ୍ଦ୍ର ମନ୍ତ୍ରଣାଳୟ। କିସ୍ ପାଖରେ ଥିବା ଜଙ୍ଗଲ ଜମିର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏନେଇ ଜଙ୍ଗଲ ଜମି ହସ୍ତାନ୍ତର ମାମଲାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମନ୍ତ୍ରଣାଳୟ। କିସ୍ ଜମି ମାମଲାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ଯେ ଆଦିବାସୀ ମନ୍ତ୍ରଣାଳୟର ଚିଠି ଆମେ ପାଇଛୁ, ଏହା ଡିଷ୍ଟ୍ରିକ୍ଟ ୱେଲ୍ଫେୟାର କାର୍ଯ୍ୟାଳୟ ପାଖରେ ଅଛି, ଏହା ଉପରେ କରାଯାଉଛି ଅନୁଧ୍ୟାନ। ଆଗକୁ କ'ଣ ହୋଇଥିଲା ତାହା ଆମକୁ ଜଣାନାହିଁ, ତେଣୁ ପୂର୍ବ କେସ୍ ରେକର୍ଡକୁ କରାଯାଉଛି ଯାଞ୍ଚ। ଉକ୍ତ ମାମଲାରେ ବାସ୍ତବରେ କ'ଣ ହୋଇଛି ତାହାର ତଦନ୍ତ କରାଯିବ ବୋଲି ମନ୍ତବ୍ୟ ଦେଇଛନ୍ତି ଜିଲ୍ଲାପାଳ। ସୂଚନାଯୋଗ୍ୟ, ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ଆଳରେ କିସ୍ କିଛି ସରକାରୀ ଜମି ହଡ଼ପ କରିଥିବା ହୋଇଛି ଅଭିଯୋଗ। ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ କ୍ୟାବିନେଟ୍ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ସୁଭଦ୍ରା ଯୋଜନା। ଆସନ୍ତା 100 ଦିନ ଭିତରେ ହେବ ଲଞ୍ଚ। ତେବେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରହିଛି ପ୍ରସ୍ତୁତ। ଆଉ ସ୍କିମ୍ ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସ୍ନାନ ପୂର୍ଣ୍ଣିମାରେ 108 କରା ଚଳରେ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ତେଣୁ ଅଣସର ଘରେ ଦୈତାପତି ସେବାୟତଙ୍କ ଦ୍ୱାରା 15 ଦିନ ଯାଏଁ ଚାଲିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ଉପଚାର। ସେଥିପାଇଁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେନି ଶ୍ରଦ୍ଧାଳୁ। ଏହି ସମୟରେ ସେମାନଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅ। ଅନ୍ୟପଟେ ଏହି ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ଅଲାରନାଥଙ୍କ ଅନବସର ଦର୍ଶନ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ଏଥିପାଇଁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାପକ ବ୍ୟବସ୍ଥା। ଆଜିଠାରୁ 13 ଦିନ ଯାଏଁ ଚାଲିବ ଦର୍ଶନ। ଆସନ୍ତାକାଲିଠାରୁ ଓଡ଼ିଶାରେ ସ୍ୱାଭାବିକ ଭାବରେ ଖୋଲିବ ବିଦ୍ୟାଳୟ। ରାଜ୍ୟ ପାଣିପାଗରେ ପରିବର୍ତ୍ତନ ହେତୁ ବିଦ୍ୟାଳୟ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ। ଏଥିସହିତ ଗଣିତ ଶିକ୍ଷାକୁ ନେଇ ଦିଆଯିବ ବ୍ଲକସ୍ତରୀୟ ପ୍ରଶିକ୍ଷଣ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାରେ ରହିଛି ଆବଶ୍ୟକ, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣିତରେ ଭଲ ଜ୍ଞାନ ଆସିବ। ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ରଦ୍ଦ ହେବ ମହିଳାମାନଙ୍କ ନାଁରେ ହେଉଥିବା ମିଛ ମାମଲା। ଏନେଇ ବଡ଼ ପଦକ୍ଷେପ ନେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଛୋଟ ଛୋଟ ଘଟଣାରେ ମହିଳାଙ୍କ ଉପରେ 354 ଭଳି ଦଫା ଲାଗିବା ଠିକ୍ ନୁହେଁ। ଏଭଳି ମିଛ କଥାରେ ସଙ୍ଗୀନ ଦଫା ଲାଗୁଥିବାରୁ ଗୃହ ବିଭାଗକୁ ଚିଠି ଲେଖି ଅବଗତ କରାଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ମହିଳାଙ୍କ ଉପରେ ଲାଗିଥିବା ସବୁ ମିଛ ମାମଲାକୁ ଖୁବ୍ ଶୀଘ୍ର ରଦ୍ଦ କରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି ମୋହନ ମାଝି। ଏହି କ୍ରମରେ ପ୍ରଥମେ ସେ ମା ତାରିଣୀ ପୀଠକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପୂଜକଙ୍କ ସହ କରିଥିଲେ ଆଲୋଚନା। ସେ କହିଛନ୍ତି ଯେ ମା ତାରିଣୀଙ୍କ ପୀଠ ଯେପରି ସାରା ଦେଶରେ ବ୍ୟାପକ ହୋଇପାରିବ, ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀ ହୋଇପାରିବ, ସେଥିପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ତାରିଣୀ ପୀଠର ବିକାଶ ଓ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କରିବେ ଅପିଲ। ଏବେ ପୀଠର ବିକାଶ ପାଇଁ 50 କୋଟି ଟଙ୍କା ବିନିମୟରେ କାମ ଚାଲିଛି। ଏହାକୁ ପରିପୂର୍ଣ୍ଣ କରିବାକୁ ଅଧିକ 50 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଠର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ 100 କୋଟିର ଏହି ବଜେଟ୍କୁ ଯଥାଶୀଘ୍ର ଶେଷ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି।
ଯୌନ ନିର୍ଯାତନା ମାମଲାରେ କର୍ଣ୍ଣାଟକ ଜେଡିଏସ୍ ନେତା ପ୍ରଜ୍ୱଳ ରେଭେନ୍ନାଙ୍କ ଭାଇ ସୁରଜ ରେଭେନ୍ନା ଗିରଫ। ଜଣେ ଜେଡିଏସ୍ କାର୍ଯ୍ୟକର୍ତ୍ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ହାସନ ପୋଲିସ। ପୂର୍ବରୁ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଜ୍ୱଳ। ଗତ ଜୁନ୍ 16 ତାରିଖରେ କର୍ଣ୍ଣାଟକ ହାସନ ଜିଲ୍ଲାର ଏକ ଫାର୍ମ ହାଉସ୍ରେ ସୁରଜ ଜଣେ 70 ବର୍ଷ ବୟସ୍କ ପୁରୁଷ କର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ସେହି ବ୍ୟକ୍ତି ଜଣକ କରିଥିଲେ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁରଜ। ସେ କହିଛନ୍ତି ଯେ ଅଭିଯୋଗକାରୀ ତାଙ୍କୁ 5 କୋଟି ଟଙ୍କା ମାଗିଥିଲେ, ମାତ୍ର ସେ ଦେଇନଥିବାରୁ ତାଙ୍କ ବିରୁଦ୍ଧରେ ଥାନାରେ କରିଥିଲେ ଅଭିଯୋଗ। ସୁରଜଙ୍କ ବନ୍ଧୁ ଶିବକୁମାର ଗତ 22 ତାରିଖରେ ସେହି କର୍ମୀଙ୍କ ବିରୋଧରେ ମଧ୍ୟ କରିଥିଲେ ଅଭିଯୋଗ। ତାଙ୍କୁ କୁଆଡ଼େ ସେହି କର୍ମୀ ଜଣକ 5 କୋଟି ଟଙ୍କା ଦାବି କରିଥିଲେ, ଯଦି ଏହି ଟଙ୍କା ନ ମିଳେ ତେବେ ସୁରଜଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ଦାୟର କରିବେ ବୋଲି ଦେଇଥିଲେ ଧମକ। କଲମ୍ବିଆର ତମିଙ୍ଗସାରେ କାର୍ ବୋମା ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ହୋଇଛନ୍ତି ଆହତ। ଏକ ବିବୃତ୍ତିରେ ନାରିନୋର ରାଜ୍ୟପାଳ ଲୁଇସ୍ ଆଲଫୋନ୍ସୋ ଏସ୍କୋବର କହିଛନ୍ତି ଯେ ଏହି ଦୁର୍ଘଟଣାରେ ପୋଲିସ ଅଧିକାରୀଙ୍କ ସମେତ 2 ସାଧାରଣ ନାଗରିକ ଏବଂ ଜଣେ ଯୁବକଙ୍କର ଘଟିଛି ମୃତ୍ୟୁ। ଏହାବ୍ୟତୀତ ବିସ୍ଫୋରଣ ନିକଟରେ ଥିବା ଅନେକ ଘର ଏବଂ ଯାନବାହନ ମଧ୍ୟ ହୋଇଛି କ୍ଷତିଗ୍ରସ୍ତ। କଲମ୍ବିଆର ଥାନା ନିକଟରେ କାର୍ରେ ବୋମା ଖଞ୍ଜାଯାଇଥିଲା। ରାଷ୍ଟ୍ରପତି ଗୁସ୍ତଭ ପେଟ୍ରୋ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସମବେଦନା ଜଣାଇବା ସହ ଅପରାଧୀଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯିଏ ଶାନ୍ତି ପରିବର୍ତ୍ତେ ଯୁଦ୍ଧର ରାସ୍ତା ବାଛନ୍ତି ସେମାନେ ଆଇନର ସମ୍ପୂର୍ଣ୍ଣ ଭାବରେ ସମ୍ମୁଖୀନ ହେବେ। ବଢ଼ିଲା ଭାରତର ଟି20 ବିଶ୍ୱକପ୍ ଟାଇଟଲ ହାତେଇବା ଆଶା, କାରଣ ଜବରଦସ୍ତ ରହିଛି ଭାରତୀୟ ଦଳର ପ୍ରଦର୍ଶନ। ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଛକା ମାରି 17 ବର୍ଷର ରେକର୍ଡ ଭାଙ୍ଗିଛି ଦଳ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଛକା ବର୍ଷା। ଏହି ମ୍ୟାଚ୍ରେ 2007 ଟି20 ବିଶ୍ୱକପ୍ରେ ମାରିଥିବା ସବୁଠାରୁ ଅଧିକ ଛକାର ରେକର୍ଡ ଭାଙ୍ଗିଛି ଭାରତ। ବଡ଼ କଥା ହେଉଛି ଯେ ଯେଉଁ ବର୍ଷ ସର୍ବାଧିକ ଛକା ମାରି ରେକର୍ଡ କରିଥିଲା ଭାରତୀୟ ଦଳ, ସେହି ବର୍ଷ ଟ୍ରଫି ମଧ୍ୟ ହାତେଇଥିଲା। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ନୂଆ ରେକର୍ଡ ହୋଇଥିବାରୁ ଟ୍ରଫି ହାତେଇବା ନେଇ ମଧ୍ୟ କରାଯାଉଛି ଆଶା। ସୂଚନାଯୋଗ୍ୟ, ଗତକାଲି ଖେଳାଯାଇଥିବା ଭାରତ ବାଂଲାଦେଶ ମ୍ୟାଚ୍ରେ 50 ରନ୍ରେ ଜିତି କ୍ରମାଗତ ବିଜୟ ହାସଲ କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ 20 ଓଭରରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା ଦଳ। ଜବାବରେ 20 ଓଭରରେ 8 ୱିକେଟ୍ ହରାଇ 146 ରନ୍ କରିଥିଲା ବାଂଲାଦେଶ। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଫଳରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଗାମୀ 3 ଘଣ୍ଟା ପାଇଁ 14 ଜିଲ୍ଲା ନୟାଗଡ଼, କନ୍ଧମାଳ, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ରାୟଗଡ଼ାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଘରୁ ନ ବାହାରି ସୁରକ୍ଷିତ ସ୍ଥାନରେ ରହିବାକୁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ 26 ତାରିଖରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।